ଚୀନ ପରେ ଏବେ ଫ୍ରାନ୍ସ ଇସଲାମକୁ ନିଜ ଉପାୟରେ ଚଳାଇବ। ମୁସଲିମ ପ୍ରଥାଗୁଡ଼ିକୁ କରାଯିବ ସିକୁଲାର। ବିଭିନ୍ନ ଦେଶରେ ଇସଲାମ ସେହି ଦେଶର ଏକତା ଓ ଅଖଣ୍ଡତା ଉପରେ ଚୋଟ କରୁଥିବା କାରଣରୁ ଇସଲାମକୁ ସେମାନେ ନିଜ ଦେଶର ସଂସ୍କୃତି ହିସାବରେ କରାଇବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏ କ୍ରମରେ ଫ୍ରାନ୍ସ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫ୍ରାନ୍ସ ସରକାର ଇସଲାମକୁ ଫ୍ରାନ୍ସର ସଂସ୍କୃତି ହିସାବରେ କରିବା ପାଇଁ ଯାଇ ଏକ ସଂସ୍ଥା ତିଆରି କରିଛନ୍ତି। ଏ ସଂସ୍ଥାରେ ଇସଲାମ ମୁସଲମାନ ଲୋକମାନଙ୍କ ସହ ମୁସଲମାନ ମହିଳାମାନେ ମଧ୍ୟ ରହିବେ। ଏ ସଂସ୍ଥାର ନାମ ଫୋରମ୍ ଫର୍ ଇସଲାମ ଇନ୍ ଫ୍ରାନ୍ସ ରଖାଯାଇଛି। ଫ୍ରାନ୍ସର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏ ସଂସ୍ଥାକୁ ତିଆରି କରାଯାଇଛି, ଯାହାଦ୍ୱାରା ଫ୍ରାନ୍ସର 50 ଲକ୍ଷ ମୁସଲମାନ ସୁରକ୍ଷିତ ଓ ବିଦେଶୀ ପ୍ରଭାବରୁ ମୁକ୍ତ ରହିବେ ବୋଲି ଆଶା କରାଯାଉଛି। ଏହାଦ୍ୱାରା ମୁସଲମାନ ପ୍ରଥାଗୁଡ଼ିକ ସାର୍ବଜନୀନ ଜୀବନରେ ସେକୁଲାର ଦେଶର ମୂଲ୍ୟବୋଧକୁ ପାଳନ କରାଯିବା ସୁନିଶ୍ଚିତ କରାଇପାରିବ। ଏହି ସଂସ୍ଥାରେ ଇସଲାମ ଫ୍ରାନ୍ସର ମୁସଲମାନ ସମାଜର ପ୍ରଭାବଶାଳୀ ଲୋକ, ପ୍ରମୁଖ ବୁଦ୍ଧିଜୀବୀ ଓ ବ୍ୟବସାୟୀମାନେ ସାମିଲ ହେବେ। ଫ୍ରାନ୍ସର ମିଡିଆରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ସରକାରଙ୍କ ଦ୍ୱାରା ଏ ସଂସ୍ଥାରେ ସଦସ୍ୟମାନଙ୍କୁ ଚୟନ କରାଯିବ। ଏଥିରେ ଅତିକମ୍ରେ 1/4 ମହିଳା ରହିବେ। ଫ୍ରାନ୍ସର ଗୃହମନ୍ତ୍ରୀ ଗେରାଲ୍ଟ ଡର୍ମିନେ ଏ ସମ୍ପର୍କରେ କହିଛନ୍ତି ଯେ ଫ୍ରାନ୍ସରେ ଇସଲାମ ଉପରେ ବାହ୍ୟ ଦେଶଗୁଡ଼ିକର ପ୍ରଭାବ ମୁକ୍ତ କରି ଏକ ବିପ୍ଳବ ଆଣିବାରେ ସହାୟକ ହେବ। ଇସଲାମ ବିଦେଶୀମାନଙ୍କର ରିଲିଜିଅନ୍ ନୁହଁ, ଏହା ଫ୍ରାନ୍ସର ରିଲିଜିଅନ୍ ଏବଂ ବିଦେଶୀ ଧନ ଓ ବିଦେଶୀ ଶକ୍ତିମାନଙ୍କ ଉପରେ ନିର୍ଭର ରହିବା ଉଚିତ ନୁହେଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଉପସାଗରୀୟ ଦେଶମାନଙ୍କରୁ ଧନରାଶି ପ୍ରାପ୍ତ କରି ୟୁରୋପରେ ଅନେକ ଇସଲାମିକ କୋଠାମାନ ତିଆରି କରାଯାଇଥାଏ। ଏହାଦ୍ୱାରା ଇସଲାମିକ କଟ୍ଟରତାକୁ ବଢ଼ାଯାଏ। ତେଣୁ ଏଭଳି ବିଦେଶୀ ଧନ ଓ ବିଦେଶୀ ହସ୍ତକ୍ଷେପକୁ ରୋକି ଫ୍ରାନ୍ସର ମୁସଲମାନମାନଙ୍କ ପ୍ରଥାଗୁଡ଼ିକ ଫ୍ରାନ୍ସର ସେକ୍ୟୁଲାର ମୂଲ୍ୟବୋଧ ଆଧାରରେ କରାଯିବାକୁ ସଂସ୍ଥା ତିଆରି କରାହୋଇଛି। ଫ୍ରାନ୍ସ ଦୀର୍ଘ ସମୟ ଧରି ଇସଲାମିକ କଟ୍ଟରପନ୍ଥୀମାନଙ୍କ ଟାର୍ଗେଟରେ ରହିଆସିଛି। ଫ୍ରାନ୍ସ ସରକାର ଇସଲାମିକ କଟ୍ଟରପନ୍ଥୀମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଇସଲାମିକ କଟ୍ଟରତାକୁ ସମାପ୍ତ କରିବା ପାଇଁ ଭାଷଣ ଜରିଆରେ ଘୁଣା ତିଆରି କରୁଥିବା ମସଜିଦ୍ଗୁଡ଼ିକୁ ଫ୍ରାନ୍ସ ସରକାର ବନ୍ଦ କରିବା ଭଳି ଚରମ ପଦକ୍ଷେପ ନେଇସାରିଛନ୍ତି। ଏଭଳି କାମ ଚୀନ୍ର କମ୍ୟୁନିଷ୍ଟ ସରକାର ମଧ୍ୟ କରୁଛି। ତେବେ ଚୀନ୍ର କମ୍ୟୁନିଷ୍ଟ ସରକାର ବଳପୂର୍ବକ ମୁସଲମାନମାନଙ୍କୁ ଅତ୍ୟାଚାର କରି ସେମାନଙ୍କର ଚୀନକରଣ କରିବାରେ ଲାଗି ପଡ଼ିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।